ହ୍ୟାଲୋ ଏଭ୍ରିୱାନ୍, ଓମ୍ ସାର୍ କୋଚିଂକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ କାର୍ବନ ଏବଂ ଏହାର ଯୌଗିକର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନାବଳୀର ପ୍ରଥମ ପ୍ରଶ୍ନ ଦେଇଛି, ଇଥେନ୍ର ଆଣବିକ ସଂକେତ ହେଉଛି C2H6, ଏଥିରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି? ତାହେଲେ ପ୍ରଥମେ ଆମେ ଏଠାରେ C2H6 ବା ଇଥେନ୍ର ଗଠନକୁ ବୁଝିବା। ମୁଁ ଡାହାଣ ପାଖରେ ଏହାର ଚିତ୍ର ବନେଇଛି। ତୁମେମାନେ ଦେଖିପାରୁଥିବ, ସି ଓ ସି ମଧ୍ୟରେ, ଅର୍ଥାତ୍ କାର୍ବନ ଓ କାର୍ବନ ମଧ୍ୟରେ ଗୋଟିଏ ବନ୍ଧ ରହିଛି ଏବଂ ପ୍ରତ୍ୟେକ କାର୍ବନ ତିନୋଟି ଲେଖାଏଁ ହାଇଡ୍ରୋଜେନ୍ ସହ ବନ୍ଧ ବାନ୍ଧିକି ରହିଛନ୍ତି। ତାହେଲେ ଏବେ ଆମେ ବନ୍ଧକୁ ଗଣିବା। ଏଇଟା ହେଉଛି 1, 2, 3, 4, 5, 6, 7। ତାହେଲେ ସାତଟି ସହସଂଯୋଜ୍ୟ ବନ୍ଧ ରହିଛି। ତାହେଲେ ଉତ୍ତର ହେବ ଅପସନ୍ ବି, 7। ଦ୍ୱିତୀୟ ପ୍ରଶ୍ନ ଦେଇଛି, ବ୍ୟୁଟାନୋନ୍ରେ ଥିବା ସକ୍ରିୟ ଗ୍ରୁପଟି କ'ଣ? ଉତ୍ତର ହେବ ଅପସନ୍ ସି, କିଟୋନ୍। 3 ନମ୍ବର ପ୍ରଶ୍ନ ଦେଇଛି, ରୋଷେଇ କଲାବେଳେ ଯଦି ରନ୍ଧା ପାତ୍ରର ତଳପଟର ବହିର୍ଭାଗ କଳା ପଡ଼ିଯାଏ, ଏହାର ଅର୍ଥ କ'ଣ? ସାଧାରଣତଃ ଆମେ ଯେତେବେଳେ ଘରେ କୌଣସି ବି ପାତ୍ରରେ ରୋଷେଇ କରନ୍ତି, ସେ ହାଣ୍ଡି ହେଉ କିମ୍ବା କଡ଼େଇ, ତା'ର ତଳ ଅଂଶଟା ଯଦି କଳା ପଡ଼ିଯାଉଛି, ତା'ର ଅର୍ଥ ଆମେ ଯେଉଁ ବି ଜାଳେଣୀ ବ୍ୟବହାର କରୁଛନ୍ତି, ସେ ଗ୍ୟାସ୍ ହେଉ କିମ୍ବା କାଠ, ସେ ସମ୍ପୂର୍ଣ୍ଣ ରୂପରେ ଜଳୁନାହିଁ, ସେଥିପାଇଁ ପାତ୍ରର ତଳ ଅଂଶ କଳା ପଡ଼ିଯାଉଛି। ତାହେଲେ ଉତ୍ତର ହେବ ଅପସନ୍ ବି, ଜାଳେଣୀ ସମ୍ପୂର୍ଣ୍ଣ ରୂପେ ଜଳୁନାହିଁ। 4 ନମ୍ବର ପ୍ରଶ୍ନ ଦେଇଛି, ସହସଂଯୋଜ୍ୟ ବନ୍ଧର ଗଠନ CH3Clର ଉଦାହରଣ ଦେଇ ବୁଝାଅ। ଆମେ ଜାଣିଛନ୍ତି, ଏଠାରେ CH3Clର ଅର୍ଥ ହେଉଛି ମିଥାଇଲ୍ କ୍ଲୋରାଇଡ଼୍। ତାହେଲେ ଏଠାରେ CH3Cl ବା ମିଥାଇଲ୍ କ୍ଲୋରାଇଡ଼୍ ଯୌଗିକ ଭିତରେ ତିନୋଟି ମୌଳିକ ଅଛନ୍ତି। ଗୋଟିଏ ହେଉଛି କାର୍ବନ, ତାପରେ ଆମର ହାଇଡ୍ରୋଜେନ୍, ତା ସହିତ କ୍ଲୋରିନ୍। କାର୍ବନର ପରମାଣୁ କ୍ରମାଙ୍କ ଯଦି ଆମେ ଦେଖିବା, ତା'ର ପରମାଣୁ କ୍ରମାଙ୍କ ହେଉଛି 6, ହାଇଡ୍ରୋଜେନ୍ର ପରମାଣୁ କ୍ରମାଙ୍କ 1, କ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି 17। ଏବେ ଆମେ କାର୍ବନର ଇଲେକ୍ଟ୍ରନ୍ ସଂରଚନା ଯଦି ଆମେ ଦେଖିବା, ତାହେଲେ ତା'ର କେ ସେଲ୍ରେ ରହିବ ଦୁଇଟି ଇଲେକ୍ଟ୍ରନ୍, ଏଲ୍ ସେଲ୍ରେ ରହିବ ଚାରୋଟି ଇଲେକ୍ଟ୍ରନ୍, ଅର୍ଥାତ୍ ତା'ର ଅଷ୍ଟକ ପୂରଣ ପାଇଁ ଆହୁରି ଚାରୋଟି ଇଲେକ୍ଟ୍ରନ୍ ଆବଶ୍ୟକ। ହାଇଡ୍ରୋଜେନ୍ରେ ସେମିତି ଯଦି ଇଲେକ୍ଟ୍ରନ୍ ସଂରଚନା ଦେଖିବା, ତା'ର ଟୋଟାଲ୍ ଇଲେକ୍ଟ୍ରନ୍ ସଂଖ୍ୟା 1, ତାହେଲେ କେ ସେଲ୍ରେ ଗୋଟିଏ ଇଲେକ୍ଟ୍ରନ୍ ରହିବ। କ୍ଲୋରିନ୍ର ପରମାଣୁ କ୍ରମାଙ୍କ ତା'ର 17 ଥିଲା, ତା'ର ଇଲେକ୍ଟ୍ରନ୍ ସଂରଚନା ହେବ କେ ସେଲ୍ରେ ରହିବ ଦୁଇଟି ଇଲେକ୍ଟ୍ରନ୍, ଏଲ୍ ସେଲ୍ରେ ରହିବ ଆଠଟି ଇଲେକ୍ଟ୍ରନ୍, କିନ୍ତୁ ତାପରେ ଆଉ ସାତଟି ଇଲେକ୍ଟ୍ରନ୍ ଏମ୍ ସେଲ୍ରେ ରହିଯିବ। କିନ୍ତୁ ଏମ୍ ସେଲ୍ରେ ରହିଲେ ମଧ୍ୟ ୟାର ଅଷ୍ଟକ ପୂରଣ ହେଉନାହିଁ। ଅଷ୍ଟକ ପୂରଣ ପାଇଁ ତାକୁ ମଧ୍ୟ ଆହୁରି ଗୋଟିଏ ଇଲେକ୍ଟ୍ରନ୍ ଦରକାର। ସେଥିପାଇଁ କାର୍ବନ କ'ଣ କରିବ? ତିନୋଟି ହାଇଡ୍ରୋଜେନ୍ ଅଣୁ ସହ ଏବଂ ଗୋଟିଏ କ୍ଲୋରିନ୍ ଅଣୁ ସହ ଇଲେକ୍ଟ୍ରନ୍ ସହଭାଜନ କରିଥାଏ। ଅର୍ଥାତ୍ ଆମେ ଯଦି ଏଠାରେ ଚିତ୍ରରେ ଦେଖିବା, ତାହେଲେ ହାଇଡ୍ରୋଜେନ୍କୁ ଆବଶ୍ୟକ ଗୋଟିଏ ଇଲେକ୍ଟ୍ରନ୍। ସିଏ କ'ଣ କରିବ? ଏଇ ଯେଉଁ କାର୍ବନର ଗୋଟିଏ ଇଲେକ୍ଟ୍ରନ୍ ସହ ସହଭାଜନ କରିକି ଆମର ହିଲିୟମର ସଂରଚନାକୁ ଲାଭ କରିବ। ଯେଉଁ ହଳଦିଆ ଗୋଲ ଭିତରେ ହାଇଡ୍ରୋଜେନ୍ ଅଛି, ହାଇଡ୍ରୋଜେନ୍ କ'ଣ କରିଛି? ଗୋଟେ ଛକି ମରା ହେଇଛି, ତା ସହିତ ଗୋଟେ ଡଟ୍ଟେ ଦିଆଯାଇଛି, ବିନ୍ଦୁଟେ ଦିଆଯାଇଛି, ହେଲା। ତାମାନେ ଦୁଇଟି ଇଲେକ୍ଟ୍ରନ୍, ହାଇଡ୍ରୋଜେନ୍ର ଦୁଇଟି ଇଲେକ୍ଟ୍ରନ୍ ପାଇକି ସେ ହିଲିୟମର ସଂରଚନା ଲାଭ କରିଦେଲା। ଅର୍ଥାତ୍ କେ ସେଲ୍ରେ ତା'ର ଦୁଇଟି ଇଲେକ୍ଟ୍ରନ୍ ଯେଉଁ ଆବଶ୍ୟକ ଥିଲା, ତା'ର ଆବଶ୍ୟକ ମୁତାବକ ଦୁଇଟି ଇଲେକ୍ଟ୍ରନ୍ ପୂରଣ ହେଇଗଲା। ଠିକ୍ ଏମିତି ଆଉ ଯେଉଁ ଦୁଇଟି ହାଇଡ୍ରୋଜେନ୍ ରହିଲେ, ସେମାନେ ମଧ୍ୟ କାର୍ବନ ସହ ଇଲେକ୍ଟ୍ରନ୍ ସହଭାଜନ ଦ୍ୱାରା ତାଙ୍କର ବାହାର ସେଲ୍, ଅର୍ଥାତ୍ କେ ସେଲ୍କୁ ପୂରଣ କରିଥାନ୍ତି। ଏବେ ଆମେ ଦେଖିବା କ୍ଲୋରିନ୍ରେ କ'ଣ ହେଉଛି। କ୍ଲୋରିନ୍ରେ ସାଧାରଣତଃ 17ଟି ଇଲେକ୍ଟ୍ରନ୍, ତା'ର କେ ସେଲ୍ରେ ଅଛି ଦୁଇଟି ଇଲେକ୍ଟ୍ରନ୍, ଅର୍ଥାତ୍ କେ ସେଲ୍ ପୂରଣ ହେଇକି ଅଛି। ଏଲ୍ ସେଲ୍ରେ ଅଛି ଆଠଟି ଇଲେକ୍ଟ୍ରନ୍, ଅର୍ଥାତ୍ ଏଲ୍ ସେଲ୍ରେ ମଧ୍ୟ ଅଷ୍ଟକ ତା'ର ପୂରଣ ହେଇକି ଅଛି। ଏମ୍ ସେଲ୍ରେ ଅଛି କିନ୍ତୁ ସାତଟି ଇଲେକ୍ଟ୍ରନ୍, ଅର୍ଥାତ୍ ୟାର ଅଷ୍ଟକ ପୂରଣ ହେବା ପାଇଁ ଆଉ ଦରକାର ଗୋଟିଏ ଇଲେକ୍ଟ୍ରନ୍। ସିଏ କ'ଣ କରିବ? କାର୍ବନ ସହ ଗୋଟିଏ ଇଲେକ୍ଟ୍ରନ୍ର ସହଭାଜନ କରିଥାଏ ଏବଂ ସହଭାଜନ ପ୍ରକ୍ରିୟା ଦ୍ୱାରା ତୁମେମାନେ ଏଇଠି ଦେଖିପାରୁଥିବ, ସେ ଯେଉଁ ହଳଦିଆ ଗୋଲ ଯେଉଁଟା ଧପଧପ ହେଉଛି, ତା ଭିତରେ ଟୋଟାଲ ସାତଟା ଛକି ଦିଆହେଇଛି, ଅର୍ଥାତ୍ କ୍ଲୋରିନ୍ର ସାତଟା ଛକି ବା ସାତଟା ଇଲେକ୍ଟ୍ରନ୍ ଥିଲା। କିନ୍ତୁ ସିଏ କ'ଣ କଲା? କାର୍ବନର ସେ ଯେଉଁ ଗୋଟିଏ ବିନ୍ଦୁ ଦିଆଯାଇଛି, କାର୍ବନର ଗୋଟିଏ ଇଲେକ୍ଟ୍ରନ୍ ସହ ସହଭାଜନ ପ୍ରକ୍ରିୟା ଦ୍ୱାରା ସେମାନେ କ'ଣ କରିବେ? ନିଜ ନିଜର ଅଷ୍ଟକ ପୂରଣ କରିବେ। ତାହେଲେ ଇଲେକ୍ଟ୍ରନ୍ ସହଭାଜନ ପ୍ରକ୍ରିୟା ମାଧ୍ୟମରେ କ୍ଲୋରିନ୍ ପାଖରେ ଏବେ ସମ୍ପୂର୍ଣ୍ଣ ତା'ର ଏମ୍ ସେଲ୍ରେ ଆଠଟି ଇଲେକ୍ଟ୍ରନ୍ ହେଇଯାଇଛି, ଅଷ୍ଟକ ପୂରଣ ହେଇଯାଇଛି। ଏବେ ସେମିତି କାର୍ବନରେ ଯଦି ଆମେ ଦେଖିବା, ଛକି ଏବଂ ଡଟ୍ ଯେଉଁ ଦିଆଯାଇଛି ସବୁ ଗୁଡ଼ାକ ଗଣିବା ପିଙ୍କ କଲର୍ର ଯେଉଁ ଗୋଲ ଭିତରେ, ତାହେଲେ ଆମେ ମଧ୍ୟ ଦେଖିପାରିବା ଟୋଟାଲ୍ ଛକି ଆଉ ଡଟ୍ ମିଶିକି ଆଠଟି ଇଲେକ୍ଟ୍ରନ୍ ରହିଛି। ଅର୍ଥାତ୍ ଏଠାରେ ହାଇଡ୍ରୋଜେନ୍ ହିଲିୟମର ସଂରଚନାକୁ ଲାଭ କରିଛି ଏବଂ କାର୍ବନ ଏବଂ କ୍ଲୋରିନ୍ ସେମାନେ ଦୁଇ ଜଣ ତାଙ୍କର ଅଷ୍ଟକ ପୂରଣ କରିପାରିଛନ୍ତି। 5 ନମ୍ବର ପ୍ରଶ୍ନ ଦେଇଛି, ତଳେ ଦିଆଯାଇଥିବା ଅଣୁଗୁଡ଼ିକର ଇଲେକ୍ଟ୍ରନ୍ ଡଟ୍ ସଂରଚନା ଚିତ୍ର ଦିଅ। ତାହେଲେ ଏରେ ପ୍ରଶ୍ନ ଦେଇଛି ଇଥାନୋଇକ୍ ଏସିଡ୍। ଇଥାନୋଇକ୍ ଏସିଡ୍ର ଫର୍ମୁଲା ହେଉଛି CH3COOH। ଏହାର ଇଲେକ୍ଟ୍ରନ୍ ଡଟ୍ ସଂରଚନା ତଳେ ଦିଆଯାଇଛି। ତୁମେମାନେ ଏମିତି ଉତ୍ତର କରିପାରିବ। ବିରେ ପ୍ରଶ୍ନ ଦେଇଛି H2S, hydrogen sulphide. ତାର ଇଲେକ୍ଟ୍ରନ୍ ସଂରଚନା ତଳେ ଦିଆଯାଇଛି। ସିରେ ପ୍ରଶ୍ନ ଦେଇଛି ପ୍ରୋପେନ୍। ପ୍ରୋପେନ୍ର ଫର୍ମୁଲା ହେଉଛି C3H8। ତାହେଲେ 3ଟି କାର୍ବନ ଏବଂ 8ଟି ହାଇଡ୍ରୋଜେନ୍ ଏଠାରେ ଅଛି ଏବଂ ସେମାନଙ୍କର ଇଲେକ୍ଟ୍ରୋନିକ୍ ସଂରଚନା ଏଠାରେ ଦିଆଯାଇଛି। ତାପରେ ଡିରେ ଦେଇଛି F2। F2ର ଅର୍ଥ ହେଉଛି ଫ୍ଲୋରିନ୍ର ଯୌଗିକ। ଏଠାରେ ଗୋଟିଏ ଫ୍ଲୋରିନ୍ ଆଉ ଗୋଟିଏ ଫ୍ଲୋରିନ୍ ସହ ଇଲେକ୍ଟ୍ରନ୍ ସହଭାଜନ ପ୍ରକ୍ରିୟା ଦ୍ୱାରା ସେମାନଙ୍କର ଅଷ୍ଟକ ପୂରଣ କରିଛନ୍ତି। 6 ନମ୍ବର ପ୍ରଶ୍ନ ଦେଇଛି ହୋମୋଲୋଗସ୍ ଶ୍ରେଣୀ କ'ଣ, ଉଦାହରଣ ସହ ବୁଝାଅ। ତାହେଲେ ପ୍ରଥମ କଥା, ଏଇ ଯେଉଁ ହୋମୋଲୋଗସ୍ ଲେଖାଯାଇଛି, ହୋମୋଲୋଗସ୍ରେ ଯେଉଁ ହୋମୋ ଶବ୍ଦର ବ୍ୟବହାର ହେଇଛି, ହୋମୋର ଅର୍ଥ ହେଉଛି ସମାନ। ତାହେଲେ ଉତ୍ତରରେ ଫାଷ୍ଟ ପଏଣ୍ଟରେ ଲେଖାଯାଇଛି, ଯେଉଁ ଶ୍ରେଣୀରେ ଥିବା ଜୈବ ଯୌଗିକ ଗୁଡ଼ିକର ସମାନ ସଂରଚନା, ସମାନ ସକ୍ରିୟ ଗ୍ରୁପ୍ ଓ ସମାନ ରାସାୟନିକ ଧର୍ମ ଥାଏ, ସେହି ଶ୍ରେଣୀକୁ ହୋମୋଲୋଗସ୍ ଶ୍ରେଣୀ ବୋଲି କୁହାଯାଏ। ଦ୍ୱିତୀୟ ପଏଣ୍ଟରେ ଲେଖାଯାଇଛି, ଏହି ଶ୍ରେଣୀରେ ଥିବା ପ୍ରତ୍ୟେକ ଯୌଗିକ ତା'ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଯୌଗିକଠାରୁ CH2 group ଦ୍ୱାରା ଭିନ୍ନ ହୋଇଥାଏ। ଉଦାହରଣରେ ଆମର ଆସିବ ଯେମିତିକି ମିଥେନ୍, ଇଥେନ୍, ପ୍ରପେନ୍, ବ୍ୟୁଟେନ୍, ଏ ସମସ୍ତେ ଗୋଟିଏ ହୋମୋଲୋଗସ୍ ଶ୍ରେଣୀରେ ଅଛନ୍ତି। ଏବଂ ଆମେ ଯଦି ମିଥେନ୍ ଏବଂ ଇଥେନ୍କୁ କମ୍ପେୟାର କରିବା, ତାହେଲେ ମିଥେନ୍ରେ CH2 ଯୋଡ଼ିଲେ ଇଥେନ୍ ହେବ, ଇଥେନ୍ରେ CH2 ଯୋଡ଼ିଲେ ପ୍ରୋପେନ୍ ହେବ ଏବଂ ପ୍ରୋପେନ୍ରେ CH2 ଯୋଡ଼ିଲେ ବ୍ୟୁଟେନ୍ ହେବ। ତେଣୁକରି ସେମାନଙ୍କ ମଧ୍ୟରେ ପାର୍ଥକ୍ୟ କେବଳ CH2 ଗ୍ରୁପ୍ର। ଏବେ 6 ନମ୍ବର ପରେ ଯେଉଁ ସବୁ ପ୍ରଶ୍ନ ଦିଆଯାଇଛି ସେଥିରେ ସବୁ ଷ୍ଟାର ମାର୍କ ଅଛି, ଅର୍ଥାତ୍ ଏ ପ୍ରଶ୍ନ ପରୀକ୍ଷାରେ ଆସିବ ନାହିଁ ତୁମର ଯେଉଁ ବୋର୍ଡ଼ ପରୀକ୍ଷାରେ, କିନ୍ତୁ ୟା ଭିତରୁ 9 ନମ୍ବର ପ୍ରଶ୍ନଟା ବୋର୍ଡ଼ ଏକ୍ଜାମରେ ଆସିବ। ମୁଁ ଏଠାରେ ସବୁ ପ୍ରଶ୍ନର ଉତ୍ତର ତୁମକୁ ଜଣାଇ ଦେଉଛି। 7 ନମ୍ବର ପ୍ରଶ୍ନ ଦେଇଛି ଇଥାନଲ୍ ଓ ଇଥାନୋଇକ୍ ଏସିଡ୍ ମଧ୍ୟରେ ଭୌତିକ ଓ ରାସାୟନିକ ଧର୍ମରେ ପ୍ରଭେଦ ଲେଖ। ପ୍ରଥମେ ଆମେ ଇଥାନଲ୍ ଓ ଇଥାନୋଇକ୍ ଏସିଡ୍ ମଧ୍ୟରେ ଥିବା ଭୌତିକ ଧର୍ମରେ ପାର୍ଥକ୍ୟ କ'ଣ ଅଛି ଦେଖିବା। ଇଥାନଲ୍ରେ ଦେଇଛି ଇଥାନଲ୍ ଅମ୍ଳ କିମ୍ବା କ୍ଷାର ନୁହଁ, ଏହା ପ୍ରଶମିତ ଅଟେ, କିନ୍ତୁ ଇଥାନୋଇକ୍ ଏସିଡ୍ ତା'ର ଗୁଣ ହେଉଛି ଅମ୍ଳୀୟ। ଇଥାନଲ୍ର ଗଳନାଙ୍କ 156 କେଲଭିନ୍, ଇଥାନୋଇକ୍ ଏସିଡ୍ର ଗଳନାଙ୍କ 290 କେଲଭିନ୍। ଇଥାନଲ୍ ତୀବ୍ର ଗନ୍ଧଯୁକ୍ତ ନୁହଁ, କିନ୍ତୁ ଇଥାନୋଇକ୍ ଏସିଡ୍ ତୀବ୍ର ଗନ୍ଧଯୁକ୍ତ। ଇଥାନଲ୍ ଥଣ୍ଡା ଜଳବାୟୁରେ ଘନୀଭୂତ ହୁଏ ନାହିଁ, କିନ୍ତୁ ଇଥାନୋଇକ୍ ଏସିଡ୍ ଥଣ୍ଡା ଜଳବାୟୁରେ ଘନୀଭୂତ ହୋଇଥାଏ। ଏବେ ଆମେ ଦେଖିବା ଇଥାନଲ୍ ଏବଂ ଇଥାନୋଇକ୍ ଏସିଡ୍ ମଧ୍ୟରେ ରାସାୟନିକ ଧର୍ମରେ କ'ଣ ପାର୍ଥକ୍ୟ ରହିଛି। ପ୍ରଥମେ ଆମେ ଯଦି ଇଥାନଲ୍ର ରାସାୟନିକ ଧର୍ମ ଦେଖିବା, ଇଥାନଲ୍ ସୋଡ଼ିୟମ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ ଏବଂ ଇଥାନୋଇକ୍ ଏସିଡ୍ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ। ଇଥାନଲ୍ରେ ଦେଇଛି ଇଥାନଲ୍କୁ ଯଦି 443 କେଲଭିନ୍ ତାପମାତ୍ରାରେ ଉତ୍ତପ୍ତ କରିବା, ତାହେଲେ ଏଥିରୁ ଗୋଟିଏ ଜଳ ଅଣୁ ବାହାରିଯିବ ଏବଂ ସେ ଏଥିନ୍ ସୃଷ୍ଟି କରିବ। କିନ୍ତୁ ଇଥାନୋଇକ୍ ଏସିଡ୍କୁ ଫସ୍ଫରସ୍ ପେଣ୍ଟକ୍ସାଇଡ୍ ସହିତ ଉତ୍ତପ୍ତ କଲେ 2ଟି ଏସିଡ୍ ଅଣୁରୁ ଗୋଟିଏ ଜଳ ଅଣୁ ଅପସାରିତ ହୋଇଥାଏ। 8 ନମ୍ବର ପ୍ରଶ୍ନ ଦେଇଛି ଜଳରେ ସାବୁନ ମିଶାଇଲେ ମିସେଲ୍ କାହିଁକି ସୃଷ୍ଟି ହୁଏ ବୁଝାଅ। ଅନ୍ୟ ଦ୍ରାବକ ଯଥା ଇଥାନଲ୍ରେ ମଧ୍ୟ ମିସେଲ୍ ସୃଷ୍ଟି ହେବ କି, ୟାର ପ୍ରଶ୍ନ ପଚାରିଛି। ତାହେଲେ ଉତ୍ତର ହେବ ସାବୁନର ଅଣୁଗୁଡ଼ିକ ଦୈର୍ଘ୍ୟ ଶୃଙ୍ଖଳ କାର୍ବୋକ୍ସିଲିକ୍ ଏସିଡ୍ର ସୋଡ଼ିୟମ୍ ବା ପଟାସିୟମ୍ ଲବଣ। ସାବୁନ ଅଣୁରୁ ଆୟନିକ୍ ପ୍ରାନ୍ତଟି ଜଳରେ ଦ୍ରବୀଭୂତ ହେଉଥିବା ବେଳେ କାର୍ବନ ଶୃଙ୍ଖଳଟି ତେଲରେ ଦ୍ରବୀଭୂତ ହୁଏ। ତଦାନୁଯାୟୀ ସାବୁନ ଅଣୁଗୁଡ଼ିକ ଏକ ସଂରଚନା ସୃଷ୍ଟି କରିଥାନ୍ତି, ଏହାକୁ ମିସେଲେ କୁହାଯାଏ। ସେକେଣ୍ଡ ପଏଣ୍ଟରେ ଯେଉଁ ପ୍ରଶ୍ନ ଦେଇଥିଲା ତାର ଉତ୍ତର ହେବ ସାବୁନ ଇଥାନଲ୍ରେ ଦ୍ରବଣୀୟ, ତେଣୁ ମିସେଲ୍ ସୃଷ୍ଟି ହୁଏ ନାହିଁ। ଏବେ 9 ନମ୍ବରରେ ଯେଉଁ ପ୍ରଶ୍ନଟି ଦେଇଛି ଏହା ବୋର୍ଡ଼ ଏକ୍ଜାମରେ ଆସିବ। ତ ପ୍ରଶ୍ନ ଦେଇଛି କାର୍ବନ ଏବଂ ଏହାର ଯୌଗିକକୁ ଅଧିକାଂଶ ପ୍ରୟୋଗରେ ଇନ୍ଧନ ରୂପେ ବ୍ୟବହାର କରାଯାଏ କାହିଁକି? ତାହେଲେ ଏହାର ଉତ୍ତର ହେବ ବାୟୁ ଉପସ୍ଥିତିରେ କାର୍ବନ ଓ ଏହାର ଯୌଗିକ ଗୁଡ଼ିକର ଦହନ ଘଟିଲେ ବହୁଳ ପରିମାଣରେ ତାପ ଉତ୍ପନ୍ନ ହେଉଥିବାରୁ ଏଗୁଡ଼ିକ ଅଧିକାଂଶ ପ୍ରୟୋଗରେ ଇନ୍ଧନ ରୂପେ ବ୍ୟବହାର କରାଯାଏ। 10 ନମ୍ବର ପ୍ରଶ୍ନ ଦେଇଛି ଖର ଜଳ ସହିତ ସାବୁନ କିପରି ପ୍ରତିକ୍ରିୟା କରେ? ତାହେଲେ ଉତ୍ତର ହେବ ଖର ଜଳରେ କ୍ୟାଲସିୟମ୍ ଏବଂ ମ୍ୟାଗ୍ନେସିୟମ୍ ଲବଣ ଥାଏ। ସାବୁନ ଅଣୁ ସହିତ କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ଲବଣ ପ୍ରତିକ୍ରିୟା କରି ଧଳା ଅଦ୍ରବଣୀୟ ପଦାର୍ଥ ସୃଷ୍ଟି କରେ। 11 ନମ୍ବର ପ୍ରଶ୍ନ, ସାବୁନକୁ ଲାଲ ଏବଂ ନୀଳ ଲିଟମସ୍ କାଗଜରେ ପରୀକ୍ଷା କଲେ କି ପରିବର୍ତ୍ତନ ଦେଖାଯିବ? ଏହାର ଉତ୍ତର ହେବ, ସାବୁନ କ୍ଷାରୀୟ ଅଟେ। ଏହା ଲାଲ ଲିଟମସ୍କୁ ନୀଳ ରଙ୍ଗରେ ପରିବର୍ତ୍ତନ କରେ, କିନ୍ତୁ ନୀଳ ଲିଟମସ୍କୁ କୌଣସି ପରିବର୍ତ୍ତନ କରେ ନାହିଁ। 12 ନମ୍ବର ପ୍ରଶ୍ନ ଦେଇଛି, ହାଇଡ୍ରୋଜେନୀକରଣ କ'ଣ? ଶିଳ୍ପରେ ଏହାର ପ୍ରୟୋଗ କ'ଣ? ତାହେଲେ ଉତ୍ତରରେ ଦେଇଛି, ଉତ୍ପ୍ରେରକ ଉପସ୍ଥିତିରେ ଅପୃକ୍ତ ହାଇଡ୍ରୋକାର୍ବନ ସହ ହାଇଡ୍ରୋଜେନର ଯୋଗକୁ ହାଇଡ୍ରୋଜେନୀକରଣ କୁହାଯାଏ। ତାପରେ ଦେଖିବା ୟାର ଶିଳ୍ପରେ କିପରି ବ୍ୟବହାର କରାଯାଏ। କଳକାରଖାନାରେ ହାଇଡ୍ରୋଜେନୀକରଣ ପ୍ରକ୍ରିୟାରେ ବନସ୍ପତି ତେଲ ଓ ଘିଅ ପ୍ରସ୍ତୁତ କରାଯାଏ। 13 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନରେ ଦିଆଯାଇଥିବା ହାଇଡ୍ରୋକାର୍ବନ ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଯୋଗ ପ୍ରତିକ୍ରିୟା ଦେଇଥାନ୍ତି? ଅପସନ୍ ଦେଇଛି C2H6, C3H8, C3H6, C2H2 ଏବଂ CH4। ତାହେଲେ ୟାର ଉତ୍ତର ହେବ, ତଳେ ଲେଖି ଦିଆଯାଇଛି, C3H6 ଓ C2H2। 14 number ପ୍ରଶ୍ନ ଦେଇଛି, ଲହୁଣୀ ଏବଂ ରୋଷେଇ ପାଇଁ ବ୍ୟବହୃତ ତେଲ ମଧ୍ୟରେ ରାସାୟନିକ ଧର୍ମରେ ପ୍ରଭେଦ ନିର୍ଣ୍ଣୟ କରିବାକୁ ଏକ ପରୀକ୍ଷା ଦର୍ଶାଅ। ତାହେଲେ ଏହାର ଉତ୍ତର ହେବ, ଲହୁଣୀ ଏକ ପୃକ୍ତ ହାଇଡ୍ରୋକାର୍ବନ ଅଟେ। ଲହୁଣୀରେ ଯେତେବେଳେ ଆମେ ବ୍ରୋମିନ୍ ମିଶାଇବା, ଏହା କୌଣସି ପ୍ରତିକ୍ରିୟା କରିବ ନାହିଁ, ତେଣୁ ରଙ୍ଗରେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ରୋଷେଇ ପାଇଁ ବ୍ୟବହାର କରାଯାଉଥିବା ତେଲ ତାହା ସାଧାରଣତଃ ଅପୃକ୍ତ ହାଇଡ୍ରୋକାର୍ବନ ଅଟେ ଏବଂ ଏଥିରେ ଯଦି ଆମେ ବ୍ରୋମିନ୍ ମିଶାଇବା, ତାହେଲେ ବାଦାମୀ ରଙ୍ଗ ବର୍ଣ୍ଣହୀନ ହେବ। ଶେଷରେ 15 ନମ୍ବର ପ୍ରଶ୍ନ ଦେଇଛି, ସାବୁନ କିପରି ସଫା କରେ ବୁଝାଅ। ତାହେଲେ ଉତ୍ତର ହେବ, ସାବୁନ ଅଣୁରେ ଥିବା ଦୁଇଟି ପ୍ରାନ୍ତର ଧର୍ମ ହେଉଛି ଭିନ୍ନ ଭିନ୍ନ। ଗୋଟିଏ ପ୍ରାନ୍ତ ଜଳାସକ୍ତ, ଅନ୍ୟ ପ୍ରାନ୍ତଟି ଜଳ ଆତଙ୍କୀ। ତାହେଲେ ଜଳାସକ୍ତ ଯେଉଁ ଅଂଶଟି ସିଏ ଜଳରେ ଦ୍ରବୀଭୂତ ହୋଇଥାଏ ଏବଂ ଜଳାତଙ୍କୀ ପ୍ରାନ୍ତଟି ହାଇଡ୍ରୋକାର୍ବନରେ ଦ୍ରବୀଭୂତ ହୋଇଥାଏ। ଜଳର ପୃଷ୍ଠରେ ସାବୁନ ରହିଲେ ଜଳାତଙ୍କୀ ଲାଞ୍ଜ ଜଳରେ ଦ୍ରବୀଭୂତ ହେବ ନାହିଁ ଏବଂ ସାବୁନଟିର ଆୟନିକ ପ୍ରାନ୍ତ ସହ ଜଳରେ ଏବଂ ହାଇଡ୍ରୋକାର୍ବନ ଲାଞ୍ଜ ଜଳ ବାହାରକୁ ବଢ଼ିଆସେ। ଜଳର ପୃଷ୍ଠ ନିକଟରେ ଶ୍ରେଣୀବଦ୍ଧ ଭାବେ ସଜାଇ ହୋଇ ରହେ। ଜଳ ଭିତରେ ଏହି ଅଣୁଗୁଡ଼ିକର ଏକ ଅନନ୍ୟ ଅଭିବିନ୍ୟାସ ରହିଛି, ଯାହା ହାଇଡ୍ରୋକାର୍ବନ ଅଂଶଗୁଡ଼ିକୁ ଜଳଠାରୁ ଅଲଗା ରଖେ। ଅଣୁପେନ୍ଥାମାନ ସୃଷ୍ଟି କରିବା ଦ୍ୱାରା ଏହା ସମ୍ପାଦିତ ହୋଇଥାଏ। ଜଳାତଙ୍କୀ ଲାଞ୍ଜଗୁଡ଼ିକ ଅଣୁପେନ୍ଥାର ଭିତର ପାର୍ଶ୍ୱରେ ଏବଂ ଆୟନିକ ପ୍ରାନ୍ତଗୁଡ଼ିକ ପେନ୍ଥାର ଉପରି ଭାଗରେ ରହିଥାଏ। ଏହି ଗଠନକୁ ମିସେଲ କୁହାଯାଏ। ମିସେଲର କେନ୍ଦ୍ରରେ ତୈଳାକ୍ତ ମଇଳା ସଂଗୃହୀତ ହୁଏ। ମିସେଲ ଦ୍ରବଣରେ କଲଏଡ୍ ରୂପରେ ରହେ ଏବଂ ଆୟନ ଆୟନ ବିକର୍ଷଣ ଯୋଗୁଁ ଏକତ୍ରିତ ହୋଇ ଅବକ୍ଷେପିତ ହୁଏ ନାହିଁ। ତେଣୁ ଲୁଗାକୁ ଧୋଇଦେଲେ ମିସେଲରେ ରହିଥିବା ମଇଳା ମଧ୍ୟ ସହଜରେ ଜଳ ସହିତ ପଦାକୁ ବାହାରି ଆସେ। ଏ ଥିଲା ଆଜିର ପ୍ରଶ୍ନ ଉତ୍ତର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏମିତି ସବୁ ବିଷୟର ପ୍ରଶ୍ନ ଉତ୍ତର ପାଇବା ପାଇଁ ଓମ୍ ସାର୍ କୋଚିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।